କାମ କରୁଛି ଜଣେ, ଦରମା ନେଉଛି ଆଉ ଜଣେ। ପ୍ରତି ମାସ 20-25 ଲକ୍ଷ ଟଙ୍କା ଲୁଟ ହେଉଛି। ବରଗଡ଼ ପୌର ପରିଷଦରେ କାର୍ଯ୍ୟରତ ଆଉଟସୋର୍ସିଂ ସଫେଇ କର୍ମଚାରୀଙ୍କୁ ସରକାରୀ ବିଲ୍ ହିସାବରେ 13-14 ହଜାର ଟଙ୍କା ଦରମା ମିଳିବା କଥା, କିନ୍ତୁ ସେମାନଙ୍କୁ ମିଳୁଛି ମାତ୍ର 4 ହଜାର ଟଙ୍କା। ଅଭିଯୋଗ ଅନୁସାରେ ବାକି 9 ହଜାର ଟଙ୍କା ଆଦିଶକ୍ତି ନାମକ ଠିକା ସଂସ୍ଥା ଲୁଟ କରୁଛି। 2019 ମସିହାରୁ ଏହି ଲୁଟ ଚାଲିଥିବା ବେଳେ ପୌର ପରିଷଦର ସମସ୍ତେ ଆଖି ବନ୍ଦ କରିଦେଇଛନ୍ତି। ଆଶ୍ଚର୍ଯ୍ୟର କଥା, କର୍ମଚାରୀଙ୍କ ପାସବୁକ୍ ଏବଂ ଏଟିଏମ୍ କାର୍ଡ ମଧ୍ୟ ଶ୍ରୀନିବାସ ମଲ୍ଲିକ ନାମକ ଜଣେ କର୍ମଚାରୀଙ୍କ ପାଖରେ ବନ୍ଧା ପଡ଼ିଛି। ଏହି ଦୁର୍ନୀତିର ମାଷ୍ଟର ମାଇଣ୍ଡ ଶ୍ରୀନିବାସ ପ୍ରତି ମାସରେ 20 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରୁଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ସାନିଟାରୀ ଇନ୍ସପେକ୍ଟରଙ୍କ ବିନା ଦସ୍ତଖତରେ ବିଲ୍ ଗୁଡ଼ିକ ପାସ୍ ହୋଇଛି। କିଛିଦିନ ପୂର୍ବରୁ ୟୁଜର୍ସ ଫ୍ରି ଘୋଟାଲା ସାମ୍ନାକୁ ଆସିଥିଲା, ଯେଉଁଥିରେ 2 ଅଧିକାରୀ ବହିଷ୍କୃତ ହୋଇଥିବା ବେଳେ ଜଣେ ନିଲମ୍ବିତ ହୋଇଛନ୍ତି। ଏବେ ପୁଣି ଏକ ବଡ଼ ଦୁର୍ନୀତି ସାମ୍ନାକୁ ଆସିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଲିପନ ହୋତା ଆମ ସହିତ ରହିଛନ୍ତି। ଲିପନ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଦୁର୍ନୀତି ତ ହେଉଛି, ଦୁର୍ନୀତି କଥା ସାମ୍ନାକୁ ଆସିଲା, କିନ୍ତୁ ବଡ଼ କଥା ହେଉଛି ଶ୍ରୀନିବାସକୁ କିଏ ପ୍ରକୃତରେ ସାହାଯ୍ୟ କରୁଥିଲେ, ମାଷ୍ଟର ମାଇଣ୍ଡ ଶ୍ରୀନିବାସ ପଛରେ ଆଉ କେଉଁ କେଉଁ ମାନେ ଅଛନ୍ତି, କାହା ସାହସରେ ଶ୍ରୀନିବାସଙ୍କର ଏତେ ସାହସ ହେଲା ଯେ ମାସକୁ 20-25 ଲକ୍ଷ ଟଙ୍କା ସେ ଲୁଟ୍ କରୁଛନ୍ତି। ଲିପନଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଖୁବ୍ ଶୀଘ୍ର ଚେଷ୍ଟା କରୁଛୁ ଲିପନଙ୍କୁ ଯୋଗାଯୋଗ କରିବା ପାଇଁ। କିନ୍ତୁ ଇଏ ଯାହା ବଡ଼ ଖବର ଆସି ପହଞ୍ଚିଛି ଯେ ଜଣେ କାମ କରୁଥିବା ବେଳେ ଆଉ ଜଣେ ଦରମା ନେଉଛନ୍ତି, ପ୍ରତି ମାସରେ ପାଖାପାଖି 20-25 ଲକ୍ଷ ଟଙ୍କା ଲୁଟ୍ ହେଉଛି, ଏହାର ମାଷ୍ଟର ମାଇଣ୍ଡ ହେଉଛନ୍ତି ଶ୍ରୀନିବାସ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଲିପନ, ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଲିପନ, ଯେଉଁ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଥିଲି, ଶ୍ରୀନିବାସକୁ ପ୍ରକୃତରେ କିଏ ସାହାଯ୍ୟ କରୁଛି? ଦେଖନ୍ତୁ ମନ୍ଦାକିନୀ, ଇଏ ହେଉଛି ଦୁର୍ନୀତି, ତ ଇଏ ବଡ଼ ଦୁର୍ନୀତି କିମ୍ବା ଏହାକୁ ଶୋଷଣ କୁହାଯିବ। କାରଣ ଯେଉଁମାନେ ଡ୍ରେନ୍ କୋଲାଇ ସଫା କରୁଛନ୍ତି ସକାଳ ହେଲେ, ଯେଉଁମାନେ ଝାଡୁ ମାରୁଛନ୍ତି ସଫା କରୁଛନ୍ତି, ସେମାନଙ୍କ ନାଁରେ ଆମ ପାଖରେ ବିଲ୍ ହସ୍ତଗତ ହେଇଛି। ସେ ବିଲ୍ରେ ସିଧାସିଧା ଜଣାପଡୁଛି ଯେ ସରକାର ଯେଉଁ ନିର୍ଦ୍ଧାରିତ କରିଛନ୍ତି ଅଣକୁଶଳୀ କୁଶଳୀ ଆଉ ଅର୍ଦ୍ଧେକ ଶ୍ରମିକଙ୍କ ଦର ନିର୍ଦ୍ଧାରିତ କରିଛନ୍ତି। ଲିପନଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପରବର୍ତ୍ତୀ ବୁଲେଟିନ୍ରେ ଲିପନଙ୍କ ସହିତ ନିଶ୍ଚିତ ଭାବରେ ଯୋଗାଯୋଗ କରିବୁ ଏବଂ ଏ ବାବଦରେ ଅଧିକ ଅପଡେଟ୍ ମଧ୍ୟ ଜାଣିବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।